ଓଡ଼ିଶାର ଦାର୍ଜିଲିଂ ଭାବେ ପରିଚିତ ଘୁଦେଇଗିରିରେ ଦିନକୁ ଦିନ ପାରଦ ଖସିବାରେ ଲାଗିଛି। ପ୍ରବଳ ଜାଡ଼ ଯୋଗୁଁ ଏଠିକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ଶୀତର ପ୍ରକୋପ ବଢ଼ୁଥିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସବୁ ଥଣ୍ଡା ଅଞ୍ଚଳ ଭାବେ ପରିଗଣିତ ହୋଇଛି ଘୁଦେଇଗିରି ସହର। ଶୀତରୁ ରକ୍ଷା ପାଇବା ପାଇଁ ସକାଳ ଆଉ ସନ୍ଧ୍ୟାରେ କିଏ ନିଆଁ ପାଖରେ ବସି ରହୁଛି ତ ଆଉ କିଏ କମ୍ବଳ ଘୋଡ଼ି ହୋଇ ଘରେ ବସି ରହୁଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଶ୍ରମିକମାନେ କାମକୁ ଯାଇ ନପାରି ଘରେ ରହୁଥିବା ବେଳେ ଚାଷୀମାନେ ସକାଳୁ ପନିପରିବା ବିକ୍ରି କରିବା ପାଇଁ ବଜାର ଆସିବାରେ ବିଳମ୍ବ ହେଉଥିବା ଯୋଗୁଁ ଜୀବନ ଜୀବିକାରେ ପ୍ରଭାବ ପଡ଼ୁଛି। ହଠାତ୍ ଥଣ୍ଡା ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ ସ୍କୁଲ ଟ୍ୟୁସନ୍ ଯିବା ଆସିବାରେ କଷ୍ଟ ହେଉଥିବା ବେଳେ ପକ୍କା ଘର ନଥିବା ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏପରିକି ଗାଈଗୋରୁ ଓ ଗୃହପାଳିତ ପଶୁମାନେ ମଧ୍ୟ ଶୀତରେ ଥରୁଛନ୍ତି। ଅତ୍ୟଧିକ ଥଣ୍ଡା ଯୋଗୁଁ ଲୋକମାନେ ମଧ୍ୟ ଥଣ୍ଡା ଜନିତ ରୋଗରେ ସମ୍ମୁଖୀନ ହେଉଛନ୍ତି। ଘୁଦେଇଗିରି ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଥଣ୍ଡାର ମଜା ନେବାକୁ ମଧ୍ୟ ଆସୁଛନ୍ତି। ଘୁଦେଇଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।